ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହୋଇଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ଯେହେତୁ କାଲିଠାରୁ ପଞ୍ଚୁକ ଆରମ୍ଭ, ତ ଏଇ ପଞ୍ଚୁକରେ ମହାପ୍ରଭୁଙ୍କର ବେଶ କେଉଁ କେଉଁ ବେଶ ଅନୁଷ୍ଠିତ ହେବ, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ଉତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେହେତୁ ମହାକାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚାଲିଛି, ଆଜି ହେଲା ଶୁକ୍ଳ ପକ୍ଷର ଦଶମୀ। ବିଶେଷ ଭାବରେ ଆମର ପୂର୍ବ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ଯେଉଁ ରାଧା ଦାମୋଦର ବେଶ ହେଉଥିଲେ, ସେ ଆଜି ପରିସମାପ୍ତି ହେବେ ଏବଂ ରାଧା ଦାମୋଦର ବେଶ ସହିତ ପ୍ରଭୁ ବଡ଼ ଠାକୁରଙ୍କର ହରିହର ବେଶ ଅନୁଷ୍ଠିତ ହେବ। ତେଣୁ ଯେହେତୁ ଆଜି ଶୁକ୍ଳ ପକ୍ଷରେ ସୋମବାର ଅଛି, ହରିହର ବେଶ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେବେ। ସେଥିପାଇଁ ହେଉଛନ୍ତି ଲକ୍ଷାଧିକ ଭକ୍ତ ସମାଗମ ମଧ୍ୟ ଶ୍ରୀକ୍ଷେତ୍ରରେ ହେଇଛନ୍ତି। ଆଉ ବିଶେଷ ଭାବରେ ଆସନ୍ତା କାଲିଠାରୁ ପଞ୍ଚୁକ ବ୍ରତ କରାଯାଉଛି। ତେଣୁ ପଞ୍ଚୁକ ବ୍ରତ ପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁଙ୍କର କାଲି ଦେବ ଉତ୍ଥାପନ ଏକାଦଶୀ, ଯାହାକି ହେଉଛନ୍ତି ମହାପ୍ରଭୁ ଯେଉଁ ଚତୁର୍ମାସ୍ୟାରେ ଶୟନ କରିଥାନ୍ତି, ତେଣୁ ଉତ୍ଥାପନ ଏକାଦଶୀ କୁହାଯାଏ। ଦେବ ଉତ୍ଥାପନ ଏକାଦଶୀ ସହିତ ଏକାଦଶୀ ମହାଦୀପ ଦର୍ଶନ ଭକ୍ତମାନେ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ମଧ୍ୟ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ। ଏତଦ ବ୍ୟତୀତ ପଞ୍ଚୁକରେ ତାପରେ ହେଉଛନ୍ତି ପ୍ରଭୁଙ୍କର ଡାଳିକିଆ ବେଶ ରହିଛି, ତା ପରଦିନ ତ୍ରିବିକ୍ରମ ବେଶ ରହିଛି ଏବଂ ପୂର୍ଣ୍ଣମୀରେ ରାଜରାଜେଶ୍ୱର ବେଶ, ସୁନାବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ଏବଂ ଭକ୍ତମାନଙ୍କର ଆଗମନ ଶ୍ରୀକ୍ଷେତ୍ରକୁ ଚାଲିଛି। ଆସନ୍ତାକାଲି ଯେଉଁ ବ୍ରତଧାରୀମାନେ ପଞ୍ଚୁକ ବ୍ରତ କରିବେ, ସେମାନେ ମଧ୍ୟ ସଂକଳ୍ପ କରି ଶ୍ରୀକ୍ଷେତ୍ରରେ ହେଉଛନ୍ତି ପଞ୍ଚୁକ ବ୍ରତ ପାଳନ କରିବେ। ଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନ। ସେଥିପାଇଁ ହରିହର ବେଶ ଦର୍ଶନ ଏ ବର୍ଷର ହେଉଛନ୍ତି ଆଜି ଜାଣ ହରିହର ବେଶଟି ହେଉଛି ଶେଷ ଏବଂ ରାଧା ଦାମୋଦର ବେଶ ମଧ୍ୟ ଶେଷ, ଯାହା ହେଉଛନ୍ତି ସୋମବାରରେ ମହାପ୍ରଭୁଙ୍କର ଆଜି ପ୍ରଖ୍ୟାତ ସେଇ ରାଧା ଦାମୋଦର ବେଶ ସହିତ ହରିହର ବେଶ ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ର ଏଥିପାଇଁ ଚଳଚଞ୍ଚଳ। ଏତଦ ବ୍ୟତୀତ ହେଉଛନ୍ତି ମଙ୍ଗଳବାର, ଆସନ୍ତାକାଲି ପ୍ରଭୁଙ୍କର ଦେବ ଉତ୍ଥାପନ ଏକାଦଶୀ। ଚତୁର୍ମାସ୍ୟା ବ୍ରତ ଯେହେତୁ ପ୍ରଭୁଙ୍କର ଦେବ ଶୟନ ହୋଇଥିଲା, ଉତ୍ଥାପନ ସ୍ୱତନ୍ତ୍ର ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ଏହା ମଙ୍ଗଳବାରରେ ପଡ଼ୁଛି। ମହାପ୍ରଭୁଙ୍କର ଉତ୍ଥାପନ ହେବେ, ପ୍ରଭୁ ନିଦ୍ରାରୁ ଉଠିବେ ଏବଂ ବନ୍ଦାପନା ହେଇଥାନ୍ତି, ମହାସ୍ନାନ, ବନ୍ଦାପନା ଏସବୁ କାର୍ଯ୍ୟ ଆସନ୍ତାକାଲି ହେବା ସହିତ ଶ୍ରୀମନ୍ଦିରରେ ପ୍ରଖ୍ୟାତ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେବ, ଯାହାକୁ ଭକ୍ତମାନଙ୍କର ଉତ୍କଣ୍ଠା ଥାଏ ଦର୍ଶନ କରିବା ପାଇଁ। ଏତଦ ବ୍ୟତୀତ ବାଙ୍କଚୂଡ଼ା ବେଶ ବୁଧବାର ଦିନ ଅନୁଷ୍ଠିତ ହେବେ, ଆରମ୍ଭ ହୋଇଯାଇଥିବ। ସେଥିପାଇଁ ବୁଧବାରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ରହୁଛି। ବାଙ୍କଚୂଡ଼ା ବେଶ ଯାହାକି ମହାପ୍ରଭୁ ଏବଂ ବଡ଼ ଠାକୁର ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଚୂଳ ଆକୃତିର ଯାହାକି ଶ୍ରୀମସ୍ତକ ଉପରେ ଧାରଣ କରନ୍ତି, ଏଭଳି ଭାବରେ ଅତୀବ ସୁନ୍ଦର ବେଶ ଅନୁଷ୍ଠିତ ହୁଏ, ହେଉଛି ବାଙ୍କଚୂଡ଼ା ବେଶ। ତା ପରଦିନ ପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ, ଯାହାକି ଗୁରୁବାରରେ। ତେଣୁ ଗୁରୁବାରରେ ମହାପ୍ରଭୁଙ୍କର ସେଇଭଳି ଭାବରେ ତ୍ରିବିକ୍ରମ ବେଶ ପଞ୍ଚୁକର ଯେହେତୁ ଏ ବର୍ଷ 4 ଦିନ ପଞ୍ଚୁକ ପଡ଼ୁଛି, 5 ଦିନ ପଡ଼ିଲେ ପାଞ୍ଚଟି ବେଶ ହୁଏ। ତେଣୁ ସେଥିପାଇଁ ହେଉଛନ୍ତି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ ଚତୁର୍ଦ୍ଦଶୀ, ତ୍ରୟୋଦଶୀ ସଂଯୁକ୍ତ ଚତୁର୍ଦ୍ଦଶୀରେ। ପୂର୍ଣ୍ଣମୀ ଦିନ ରାଜରାଜେଶ୍ୱର ବେଶ, ଯାହାକି ହେଉଛନ୍ତି ମହାକାର୍ତ୍ତିକ ବ୍ରତ ସେଇଦିନ ବ୍ରତଧାରୀମାନେ ଉଦଯାପନ କରିବେ, ଗୁରୁବାର ଯାହାକି ପଡ଼ିବ ଏବଂ ସେ ଯାହାକି ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବ୍ରତଧାରୀମାନେ ଆସନ୍ତା 15 ତାରିଖ, ଯାହାକି ରାସ ପୂର୍ଣ୍ଣିମା ମଧ୍ୟ ସେଦିନ କୁହାଯାଏ, ତେଣୁ ପ୍ରଭୁଙ୍କର ରାଜରାଜେଶ୍ୱର ବେଶ ଦର୍ଶନ କରି କାର୍ତ୍ତିକ ବ୍ରତ ଉଦଯାପନ କରି ଏବଂ ବ୍ରତଧାରୀମାନେ ସବୁ ଘରକୁ ଯାଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ରୀତିନୀତି ଅନୁସାରେ ଲକ୍ଷାଧିକ ଭକ୍ତ ସେଥିପାଇଁ ସମାଗମ ଚାଲିଛି। ଧନ୍ୟବାଦ ପଦ୍ମନାଭ ମହୋଦୟ, ଆପଣ ଆମ ଦର୍ଶକ ବନ୍ଧୁମାନଙ୍କୁ ପଞ୍ଚୁକ ଧରି ଯେଉଁ ଯେଉଁ ବେଶ ଅନୁଷ୍ଠିତ ହେବ ତା ବିଷୟରେ ଅବଗତ କରାଇଥିବାରୁ ଧନ୍ୟବାଦ।